8 ଅଗଷ୍ଟ 2016 ଇଣ୍ଡିଆର ଏକ ପାସେଞ୍ଜର ଟ୍ରେନରେ ହେଉଛି ଏକ ବଡ଼ ରୋବରି। ଏହା କୌଣସି ଫିଲ୍ମ ଷ୍ଟାଇଲଠୁ ବି କମ୍ ନୁହଁ। ଏତେ ସିକ୍ୟୁରିଟି ଥାଇ ଏତେ ଆର୍ମ ଫୋର୍ସ ଥାଇ ବି ଚୋରମାନେ ଅନ୍ଧାରରେ ଗାୟବ ହୋଇଗଲେ। ଆଉ ଏମିତି କ'ଣ ଦରକାର ପଡ଼ିଲା ଯେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟକୁ ଆମେରିକାର ସ୍ପେସ୍ ଏଜେନ୍ସି ନାସାର ହେଲ୍ପ ନେବାକୁ ପଡ଼ିଲା। ଆସନ୍ତୁ ଜାଣିବା ଚୋରମାନେ ଏମିତି କ'ଣ କରିଦେଇଥିଲେ ଯେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଆମେରିକା ସ୍ପେସ୍ ଏଜେନ୍ସି ନାସାର ହେଲ୍ପ ନେବାକୁ ପଡ଼ିଲା। 8 ଅଗଷ୍ଟ 2016 ରାତି 9ଟାରେ ସାଲେମ ରେଲୱେ ଷ୍ଟେସନରେ ଠିଆ ହୋଇଥିଲା 11064 ସଲିମ ଟୁ ଚେନ୍ନାଇ ଇଗ୍ମୋର। ଏହା 14 ଷ୍ଟେସନ ଯାଇ କାଲି ସକାଳେ ଚେନ୍ନାଇର ଇଗ୍ମୋର ଷ୍ଟେସନଠାରେ ପହଞ୍ଚିଥାନ୍ତା। ଏହା ଏକ ଡେଲି ଟ୍ରେନ୍ ଥିଲା, କିନ୍ତୁ ଏହି ଟ୍ରେନରେ ଆଜି କିଛି ଅଲଗା ଥିଲା। ଏହି ଟ୍ରେନରେ ଦୁଇଟା ପାର୍ସଲ କୋଚ୍ ଏକ୍ସଟ୍ରା ଲଗାଯାଇଥିଲା। ଆଉ ସେହି ପାର୍ସଲ କୋଚ୍ରେ 226ଟି ସିଲ୍ଡରେ ଉଡେନ୍ ବକ୍ସ ଥିଲା, ଯାହାକି ସେହି ଉଡେନ୍ ବକ୍ସ ଭିତରେ 342 କୋଟି ଟଙ୍କା ଭରି ହୋଇଥିଲା। ତ ସେ ଟଙ୍କା ଥିଲା ସଏଲିଡ୍ ନୋଟ୍। ସଏଲିଡ୍ ନୋଟ୍ କ'ଣ? ଯେଉଁ ଲୋକମାନେ ହାତରୁ ତା ହାତ ହେଇ ନୋଟ୍ ଗନ୍ଧିଆ ହୋଇଯାଇଥାଏ, ଏହାକୁ ସଏଲିଡ୍ ନୋଟ୍ କୁହାଯାଏ। 500, 1000 ଆଉ 100 ଟଙ୍କିଆ ସଏଲିଡ୍ ନୋଟ୍ ପୁରା ବକ୍ସରେ ଭରି ହୋଇଥିଲା। ଏହା ତାମିଲନାଡୁର ଅଲଗା ଅଲଗା ବ୍ୟାଙ୍କରୁ କଲେକ୍ଟ କରି ଚେନ୍ନାଇ RBI ବ୍ରାଞ୍ଚକୁ ପଠାଯାଉଥିଲା, ଯେଉଁଥିରେ କି ଏ ପୁରୁଣା ନୋଟକୁ ଡିଷ୍ଟ୍ରୟ କରି ଆଉ ନୂଆ ନୋଟ୍ ବନାଯାଇପାରିବ। RBIର ଏଇଟା ଏକ ସିଲ୍ କନଷ୍ଟାଇନମେଣ୍ଟ ଥିଲା। ଆଉ ୟାକୁ ସେଫ୍ଟି ପହଞ୍ଚାଇବା ପାଇଁ 18 ଆର୍ମ ଅଫିସର ଡିପ୍ଲୟ କରାଯାଇଥିଲା। ଏହି ଫୋର୍ସ ମାନେ ପାର୍ସଲ କୋଚ୍ର ପାଖକୁ ପୁରା ବନ୍ଧୁକ ସହ ଆଲର୍ଟ ହୋଇଥିଲେ। ସବୁ କିଛି ନର୍ମାଲ ଚାଲୁଥିଲା। ଟ୍ରେନ୍ ଯେମିତି ସହରରୁ ଦୂରେଇ ଗଲା, ଅନ୍ଧାର ଭିତରକୁ ଏଣ୍ଟ୍ରି କଲା, ଲୋକମାନେ ଝରକା ପାଖରେ ବସିଥିଲେ, ଆଉ କିଛି ଲୋକମାନେ ଶୋଇ ପଡ଼ିଥିଲେ। ପାସେଞ୍ଜର ମାନେ ଜାଣିନଥିଲେ ଯେ ତାଙ୍କ ସହିତ ଆହୁରି 5 ଜଣ ଟ୍ରେନରେ ଟ୍ରାଭେଲ କରୁଛନ୍ତି ଟ୍ରେନ୍ ଛାତ ଉପରେ। ଏହା କିଛି ସମୟ ପରେ ଇଣ୍ଡିଆର ବଡ଼ ରୋବରି ହେବାକୁ ଯାଉଛି। ଯେମିତି ସହର ବାହାର ରିମୋଟ ଏରିଆକୁ ଗଲା, ଯେମିତି ସହରରୁ ଅନ୍ଧାର ଆଡ଼କୁ ଗଲା, ତ ଚୋରମାନେ ଧୀରେ ଧୀରେ ପାର୍ସଲ କୋଚ୍ ଆଡ଼କୁ ଗଲେ। ଏମାନେ କୌଣସି ସାଧାରଣ ଚୋର ନଥିଲେ। ଏମାନେ ଷ୍ଟେସନକୁ ମନିଟରିଂ କରିଥିଲେ, ଟ୍ରେନ୍ର କୋଚ୍ ପୋଜିସନ ଆଉ RBIର ଯିବା ଆସିବା ଦିନ ସବୁକିଛି ମନିଟରିଂ କରି ଏହା ବହୁତ ପ୍ରି ପ୍ଲାନ୍ ହୋଇଥିଲା। ସେଲମ ଷ୍ଟେସନରୁ ବୃନ୍ଦାଚଲମ ଷ୍ଟେସନ ପର୍ଯ୍ୟନ୍ତ ପୁରା ଷ୍ଟେସନ ନନ୍ ଇଲେକ୍ଟ୍ରିକ୍ ଫିଲ୍ ଥିଲା, ଯାହାକି ଏହା ଡିଜେଲରେ ଚାଲୁଥିଲା। ଆଉ ବୃନ୍ଦାଚଲମ ଚେନ୍ନାଇ ଇଗ୍ମୋର ପର୍ଯ୍ୟନ୍ତ ପୁରା ଇଲେକ୍ଟ୍ରିଫାଇ ଥିଲା, ଯାହାକି ଚୋରମାନଙ୍କର ଜୀବନ ବି ନେଇପାରିବ। ଚୋରମାନଙ୍କୁ ଏହା ଆଗରୁ ଜଣାଥିଲା। ରାତି 10:15 ଟ୍ରେନ୍ 70 କିଲୋମିଟର ପର ଆୱାରରେ ଯାଉଛି। ଟ୍ରେନ୍ର ଡିଜେଲ ଇଞ୍ଜିନ ଯୋଗୁଁ କାହାକୁ ବି ଧରା ପଡୁନି। ଟ୍ରେନ୍ ଛାତ ଉପରେ କଟର ମେସିନ ଚାଲିଛି। କିଛି ସମୟ ପରେ 2 ଫୁଟ ଲମ୍ବା ଆଉ 2 ଫୁଟ ଚଉଡ଼ାର ଏକ ହୋଲ୍ ବନାଇଲେ ପାର୍ସଲ କୋଚ୍ ଉପରେ। ଆଉ 2 ଜଣ ରସି ସାହାଯ୍ୟରେ କୋଚ୍ ଭିତରକୁ ପ୍ରବେଶ କଲେ ଚୁପଚାପ। ଆଉ ଏହି ପାର୍ସଲ କୋଚ୍ ଭିତରେ ଥିଲା 226ଟି ସିଲ୍ଡ ଉଡେନ୍ ବକ୍ସ। ସେଇ ବକ୍ସ ଭିତରେ ଥିଲା 342 କୋଟି ଟଙ୍କା ପୁରା। ଚୋରମାନେ ଗୋଟେ ପରେ ଗୋଟେ ବକ୍ସ ଭାଙ୍ଗି ଚାଲିଲେ ଆଉ ପଇସା ଭରି ଚାଲିଲେ। ତ ଆପଣମାନେ ଭାବୁଥିଲେ ଚୋରମାନେ ପଇସା ନେବା ପାଇଁ କୌଣସି ହେଭି ବ୍ୟାଗ୍ କିମ୍ବା ସୁଟକେସର ୟୁଜ୍ କରୁଥିବେ, କିନ୍ତୁ ସେମିତି ନୁହେଁ। ଚୋର ପଇସା ନେବା ପାଇଁ 6ଟା ଲୁଙ୍ଗି ବ୍ୟବହାର କରୁଥିଲା। 6ଟା ଲୁଙ୍ଗିରେ ପୁରା ପଇସା ଭରି କରି ଜଣେ ପରେ ଜଣେ ଟ୍ରେନ୍ର ପାର୍ସଲ କୋଚ୍ ଉପରକୁ ଆସିଗଲେ। ବୃନ୍ଦାଚଲମ ପାଖେଇ ଆସିଲାଣି। ଚୋରମାନଙ୍କୁ ଜଣେ ପରେ ଜଣେ ସେଫଲି ଆସିବାକୁ ହବ, କାହିଁକି ନା ବୃନ୍ଦାଚଲମ ଷ୍ଟେସନ ପରେ ଟ୍ରେନ୍ ଡିଜେଲ ଇଞ୍ଜିନରୁ ଇଲେକ୍ଟ୍ରିଫାଇ ହେଇଯିବ। ସେଥିପାଇଁ ଚୋରମାନେ ସେଫଲି ତଳକୁ କେମିତି ଆସିବେ। ଏବେ ବି ରୋବରି କମ୍ପ୍ଲିଟ୍ ହେଇନି। ଟ୍ରେନ୍ ଏତେ ସ୍ପିଡ୍ ଅଛି ଯେ ଚୋରମାନଙ୍କୁ ଓହ୍ଲାଇବା ବହୁତ କଷ୍ଟକର ହୋଇଯିବ। ବୃନ୍ଦାଚଲମ ଷ୍ଟେସନ ପୂର୍ବରୁ ଗୋଟେ ବେଲୁର ଷ୍ଟେସନ ଥିଲା। ତ ଏଇ ଷ୍ଟେସନ ପୂର୍ବରୁ କର୍ଭ ଲାଇନ ଥିଲା। ତ ସେଇ କର୍ଭ ଲାଇନରେ ଟ୍ରେନ୍ ସ୍ଲୋ ହୋଇଯାଏ। ତ ଚୋରମାନଙ୍କୁ ଏହା ଆଗରୁ ଜଣାଥିଲା। ତ ସେଇ କର୍ଭ ଲାଇନ ପାଖରେ ଆହୁରି 11 ଜଣ ଚୋର ଏକ ଭ୍ୟାନ୍ ସହିତ ଠିଆ ହୋଇଥିଲେ। ତ ଯେମିତି କର୍ଭ ଲାଇନ ଆସିଲା, ଜଣେ ପରେ ଜଣେ ପଇସା ଭରି ହୋଇଥିବା ଲୁଙ୍ଗିକୁ ତଳେ ପକାଇଲେ, ଆଉ ଜଣେ ପରେ ଜଣେ ସେଫଲି ଓହ୍ଲି ପଡ଼ିଲେ। ଆଉ ଭ୍ୟାନ୍ରେ ପଇସା ଧରି ଚୁପଚାପ ଅନ୍ଧାରରେ କୁଆଡ଼େ ଗାୟବ ହୋଇଗଲେ। ଏବେ ବି ପାର୍ସଲ କୋଚ୍ ପାଖରେ 18 ଜଣ ଆର୍ମ ଅଫିସର ବସିଛନ୍ତି। କାହାକୁ ବି ଜଣା ନାହିଁ ଇଣ୍ଡିଆର ବଡ଼ ରୋବରି ହୋଇସାରିଛି। ତା ପରଦିନ ସକାଳେ ଟ୍ରେନ୍ ଚେନ୍ନାଇ ଇଗ୍ମୋର ଷ୍ଟେସନଠାରେ ରହିଲା। ପାସେଞ୍ଜରମାନେ ସେଫଲି ଓହ୍ଲାଇଲେ, ଆଉ 18 ଜଣ ଆର୍ମ ଅଫିସର ବି ଠିକରେ ଓହ୍ଲାଇଲେ। ଏପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଚାଲିଅଛି। ତ କିଛି ସମୟ ପରେ RBIର ଷ୍ଟାଫ୍ ଆସିଲେ। ତ ପ୍ରଥମ ପାର୍ସଲ କୋଚ୍ ଖୋଲିଲେ ଆଉ ଚେକ୍ କଲେ, ସବୁକିଛି ଠିକ୍ ଠାକ୍ ଥିଲା। ଆଉ ଯେମିତି ଦ୍ୱିତୀୟ ପାର୍ସଲ କୋଚ୍ ଖୋଲିଲେ, ତ ତାକୁ ଦେଖି ସମସ୍ତେ ସକରେ ପଡ଼ିଗଲେ। ଦେଖିଲେ ଯେ କୋଚ୍ ଉପରେ 2 ଫୁଟ ଲମ୍ବର କଟିଂ ହେଇଛି, ଆଉ ବକ୍ସ ସବୁ ଭଙ୍ଗା ଯାଇଛି, ଆଉ ପଇସା ଏପଟ ସେପଟରେ ପଡ଼ିଛି। ଏହା ଦେଖି ସମସ୍ତେ ଭାବିଲେ ଯେ କୋଚ୍ରୁ ଚୋରି ହୋଇଛି।
स्टेशन रे हो हल्ला हो गला आउ जीआरपी आरपीएफ आउ लोकल पुलिस सब अलर्ट हो गले ट्रेन को पूरा सीज करा गला आउ पैसा सांगे सांगे गणा गला आउ पूरा 5 करोड़ 78 लक्ष पूरा मिसिंग थिला तो यही खबर पूरा देश रे पानी भलिया व्यापी गला हमें इन्वेस्टिगेशन तमिलनाडु रो जीआरपी तमिलनाडु पुलिस को सब सैंपल कलेक्ट करी फॉरेंसिक लैब को पठा गला किसी फिंगरप्रिंट भी कलर करथिले आउ सेठी एक रक्त भी पड़थिला से रक्त धरा पड़थिला जे कौन चोर रो गोटे आंगुड़ भी कटि जाइथिला 11 अगस्त 2016 तमिलनाडु सीबीसीआईडी सेलम स्टेशन रु चेन्नई इग्मोर स्टेशन 350 किलोमीटर पर्यंत पूरा सीसीटीवी चेक कला हजार लोक को इंटरोगेशन कला एमती भी सफल न हला पर आईटी डिपार्टमेंट आईटी एक्सपर्ट पूरा कॉल भी चेक कला इतरे भी 2 वर्ष बीती गला आईटी एक्सपर्ट आउ सीबीसीआईडी याकू अमेरिकार स्पेस एजेंसी नासा को हैंडल कर देले नासा रो एचडी इमेज हिला पर जे ट्रेन ऊपर सलेम रु विंध्याचलम भितर ट्रेन ऊपर किछि 11 जन किछि जन को छाई देखा जाउची तो से छाई की एचडी इमेज को देखी आ मोबाइल डाटा कलेक्ट करी चोर मानु धरिबार आरंभ करले रे भी 2 वर्ष बीती गला तो चोर माने एपे पर्यंत भी धरा नै मध्य प्रदेश रो पार्थी गैंग एही काम करथिला 11 जन पुलिस गिरफ्त कला किंतु चोर माने एते पैसा नैथिले किंतु खर्च करि पाइ नथिले कोन होइतिला ना आगे रोबरी करिबार 3 मास पर डिमोनेटाइजेशन हो जाइथिला तो 8 नवंबर 2016 रे डिमोनेटाइजेशन हो जाइथिला तो केमिति लागिला वीडियो को सब्सक्राइब और लाइक करु।